अच्छा हेच कोणी Good morning, guys. Welcome to my channel. So, guys, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ନ୍ୟୁ ଇୟର 2024। ତ ମୁଁ ଆଶା କରୁଛି ଆପଣଙ୍କ 2024 ବହୁତ ଭଲରେ ଯାଉ। ଆପଣ ବି ମୋତେ ବ୍ଲେସ୍ କରନ୍ତୁ, ମୋର ବି 2024 ବହୁତ ଭଲରେ ଯାଉ। ଆଣ୍ଡ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି ଫାଷ୍ଟ ନୂଆ 2024 ମାନେ ଫାଷ୍ଟ ନୂଆ ବର୍ଷ ଷ୍ଟାର୍ଟ ହେଉଛି, ମନ୍ଦିର ଯିବାକୁ ପଡ଼ିବ। ଆପଣଙ୍କର ମନ୍ଦିର ଯାଇଛନ୍ତି ନାହିଁ କମେଣ୍ଟ ବକ୍ସରେ କୁହନ୍ତୁ। ତ ମୁଁ ଏବେ ଗାଧେଇକି ଜଷ୍ଟ ଆସିଛି। ତ ଏବେ ମୁଁ ରେଡ଼ି ହେଇଯାଏ। ରେଡ଼ି ହେଇକି ମୁଁ ଆପଣଙ୍କୁ ନେକ୍ସଟ କ୍ଲିପ୍ରେ କୁଆଡ଼େ ଯାଉଛି କ'ଣ କରୁଛି ଦେଖେଇବି। ବାଏ। ଏବେ ମୁଁ ଆସିଛି ଆମ ଗାଁର ଶିବ ମନ୍ଦିର ପାତାଳପୁର ଠାକୁର। ଏଠି ଯାହା ମାନସିକ କରନ୍ତି ବୁଢ଼ା ମହାଦେବ ପାଖରେ ତାହା